क्वेश्चन नंबर वन पचार छोट मोर गाँटी ये कवितार कवि किए पचार छोट मोर गाँटी कवितार कि कवि किए सच्चिदानंद राउत राय कर कौन कर सच्चिदानंद छोट मोर गाँटी ये कवितार कवि किए सच्ची राउत राय बा सच्चिदानंद राउत राय कर एबे कह बाज्यस्तुति कहले कौन बुझ ब्याजस्तुति कहले कौन बुझ विशेषतः जेउठारे निंदा छल स्तुति करा जाय थाए ताहाकु बाज्यस्तुति बोली कह जाए यात्रा संगीत कवितार कवि किए पचारिछि आउ ए यात्रा संगीत कविता एहा कि धरणर कविता अटे पचारिछि यात्रा संगीत यार कवि किए बैकुंठनाथ पटनायक आउ यात्रा संगीत यह गोटे रहस्यवादी कविता अटे लिख रखे यह गोटे रहस्यवादी कविता अटे ठीक अच्छे बहुत इम्पोर्टाट जिनस कौटी अच्छे देखिए दौर बैकुंठनाथ यात्रा संगीत कविता एक रहस्यवादी कविता अटे यात्रा संगीत रचयिता यात्रा संगीत कवि किए बैकुंठनाथ पटनायक यह रहस्यवादी कविता अटे तापर रवींद्रनाथ ठाकुर क्षुद्र गल्प संपर्कित अभिमत कौन रवींद्रनाथ ठाकुर क्षुद्र गल्प संपर्क से कौन मत प्रदान से संपर्क पचार रवींद्रनाथ ठाकुर से कौन मत प्रदान करें देखा पद्यरे काव्य आकार देखा से कौन कही जीवन छोट छोट घटना जीवन छोट छोट घटना को सुंदर रूप दे मनोरम छंद प्रकाश करिवार क्षमता अल्परे रही वर्णना बाहुल्य तत्व ना कि उपदेश ना गल्प शेष हेले अतृप्ति मनरे रही तेरे रवींद्रनाथ ठाकुर भाषा गल्प बोली कहा बोली से कही मत अटे ठीक अच्छे बहुत ही इम्पोर्टाट तापर नेक्स्ट क्वेश्चन पचार डिमिरी फूल गल्पर गाल्पिक किए आर क्यों गल्प संकलन संग्रहित होचार डिमिरी फूल गल्पटी क्यों गल्प संकलन यहाँ संकलित हो क्यों गल्पर आसी अच्छे डिमिरी फूल यार गाल्पिक किए तिमिर फूल गल्पर गाल्पिक अच्छा अखिल मोहन पटनायक आमिर फूल इटा के गल्प संकलन ये संग्रहित हो अंधगली ओ अंधगली गल्प संकलन रूट गृहीत हो ठीक अच्छे तो यहाँ लेख बहुत इम्पोर्टाट अटे तापर क्वेश्चन पचार कहार मड़ा को बासी मड़ा बोली गाल्पिक वर्णना करी ग्रामर अधिवासी पचारिठे मन रखिब निधि कान गोई रो मड़ा को बासी मड़ा बोली गाल्पिक सुरेन्द्र महांति वर्णना करी ठीक अच्छे से हरिपुर ग्रामर अधिवासी कर ठीक अच्छे एबे क्वेश्चन पचारिछि समालोचना शब्द किपर निष्पन्न होइछि पचारिछि सम ओ आ उपसर्ग सहित लुज धातु रे अन प्रत्यय जोग हुई स्त्रीलिंग रे समालोचना शब्द टी निष्पन्न होइछि विष्णु शर्मा मूर्ख राजपुत्र मानंकु काहेकि गल्प सुनाउथिले पचारिछि काहेकि गल्प सुनाउथिले विष्णु शर्मा मूर्ख राजपुत मानंकु पंडित तथा सर्वशास्त्र चतुर करने गल्प सुनाउथिले एबे पचारिछि पत्रोपन्यास काहा को कहा जी ओडिया साहित्यर एक पत्रोपन्यासर नाम लेख पचारिछि
ପତ୍ରୋପନ୍ୟାସ କାହାକୁ କୁହାଯାଏ? ପତ୍ର ଲିଖନ ଶୈଳୀରେ ଯେଉଁ ଉପନ୍ୟାସ ରଚିତ ହୁଏ ତାକୁ ଆମେ ପତ୍ରୋପନ୍ୟାସ କହିବା। ଆଉ ପତ୍ରୋପନ୍ୟାସ ପତ୍ର ଓଡ଼ିଆ ସାହିତ୍ୟର ଏକ ପତ୍ରୋପନ୍ୟାସର ନାମ ଯଦି ଆମେ ଦେଖିବା, ଗୋଦାବରୀ ସୁମହାପାତ୍ରଙ୍କ ପ୍ରେମ ପୋଥୀ ଠିକ ଅଛି, ତାପରେ ରାଜକିଶୋର ପଟ୍ଟନାୟକଙ୍କ ମଞ୍ଜୁରୀ ପକ୍ଷୀ। ତାପରେ କ୍ୱେଶ୍ଚିନ୍ ପଚାରିଛି, ମୃତ୍ୟୁ ପୂର୍ବରୁ ଶ୍ୟାମ ପ୍ରଧାନ ବରଜୁଙ୍କୁ କ'ଣ କହିଥିଲେ ପଚାରିଛି। ଶ୍ୟାମ ପ୍ରଧାନ ବରଜୁଙ୍କୁ କ'ଣ କହିଥିଲେ? ମୃତ୍ୟୁ ପୂର୍ବରୁ ଶ୍ୟାମ ପ୍ରଧାନ ବରଜୁଙ୍କୁ ଡାକି ତାର ଚାକିରି ଛାଡ଼ିବା ପାଇଁ କହିଛି, କାରଣ ବରଜୁ ଚାକିରି କରିବାର ଆଡ଼େ ବୁଲିବ, ତେଣୁ ସେ ମଲାବେଳେ ପୁଅର ମୁହଁ ଦେଖିପାରିବ ନାହିଁ। ଏବେ ଆମେ ଲଙ୍ଗ କ୍ୱେଶ୍ଚିନ୍ କହିବା, କରେ ଦେଇଛି ମାଟିର ମଣିଷ ଉପନ୍ୟାସର ନାମକରଣଗତ ସାର୍ଥକତା ପ୍ରତିପାଦନ କର ପଚାରିଛି, ଠିକ ଅଛି। ତ ଏହାର ଉତ୍ତର ଯଦି ଆମେ ଦେଖିବା, ବ୍ଲକ 4ର ପେଜ୍ ନମ୍ବର 25ରେ ଦେଖିବ, ଚେକ୍ କରିବ ପେଜ୍ ନମ୍ବର 25। ତାପରେ ଖ ନମ୍ବରରେ ପଚାରିଛି, ବୁଝି ରଖ ଏ ତୁମର ଶତ୍ରୁ ନୁହେଁ, ଯେଉଁ ହେଇଛି ଖ ନମ୍ବର ଯଦି ଆମେ ଦେଖିବା, ଏହାର ଉତ୍ତର ବ୍ଲକ 3ରେ ଚେକ୍ କରିବ, ପେଜ୍ ନମ୍ବର 29ରୁ ଚେକ୍ କରିବ। ଗ ନମ୍ବର ଯଦି ଆମେ ଦେଖିବା, ବ୍ଲକ 2ରେ ଚେକ୍ କରିବ, ପେଜ୍ ନମ୍ବର 60ରେ ଚେକ୍ କରିବ। ତାପରେ ଘ ନମ୍ବର ମୌସୁମୀ କବିତା ସମ୍ପର୍କ ରହିଛି, ଏଇଟା ବ୍ଲକ 1ର ପେଜ୍ ନମ୍ବର 82ରୁ ଚେକ୍ କରିବ, ଠିକ ଅଛି। ଏବେ କ୍ୱେଶ୍ଚିନ୍ ପଚାରିଛି, ପ୍ରତିମା ନାୟକ କବିତାର କବି କିଏ ଆଉ ଏହା ତାଙ୍କର କେଉଁ କବିତା ସଂକଳନରୁ ଆସିଅଛି କହିଛି। ପ୍ରତିମା ନାୟକ କବିତାର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଆଉ ଏ ପ୍ରତିମା ନାୟକ କବିତା ଏଇଟା କେଉଁ କବିତା ପୁସ୍ତକ ସଂକଳନରୁ ଆସିଅଛି ପଚାରିଛି, ଠିକ ଅଛି। ତ କ'ଣ କହିବ? ଏ ପାଣ୍ଡୁଲିପିରୁ ହିଁ ଆସିଅଛି, ଏଥିରେ ଦେଇଛି ବହିରେ, ଠିକ ଅଛି। ପାଣ୍ଡୁଲିପି ଦୁଇ ଭାଗରେ ବିଭକ୍ତ ଅଛି, ପ୍ରଥମ ତାପରେ ଦ୍ୱିତୀୟ। ତ ଦ୍ୱିତୀୟ ଭାଗରେ ରହିଛି, ଠିକ ଅଛି, 43ଟି କବିତା ରହିଛି। ତ ଏଥିରେ ପ୍ରତିମା ନାୟକ ଦେଖିବାକୁ ମିଳିଥାଏ। ତ ପାଣ୍ଡୁଲିପି ସଂକଳନ କବିତା ଗ୍ରନ୍ଥ ସଂକଳନରୁ ଆସିଅଛି କରିବ। ଆକାଶ ପ୍ରତି ଏକ କି ଧରଣର କବିତା ଆଉ ଏହାର କବି କିଏ ପଚାରିଛି? ଆକାଶ ପ୍ରତି କବିତା ହେଉଛି ଏକ ଉଡ୍ ବା ସମ୍ବୋଧନମୂଳକ ଗୀତି କବିତା, ଆଉ ଏହାର କବି ହେଉଛନ୍ତି ମଧୁସୂଦନ ରାଓ। କବିଙ୍କ ଭାଷାରେ ଧରାପୃଷ୍ଠକୁ ମୌସୁମୀ କିପରି ଆସିଛି ପଚାରିଛି। କବିଙ୍କ ଭାଷା ଅନୁଯାୟୀ ମୌସୁମୀର ଆଗମନ କାଳରେ ଗୁରୁ ଗମ୍ଭୀର ଗର୍ଜନ ଶୁଣାଯାଏ, ତାପରେ ବଜ୍ର ବିଜୁଳି ଉଦ୍ଭାସିତ ହୋଇ ସମଗ୍ର ଧରିତ୍ରୀକୁ ସନ୍ତ୍ରସ୍ତ କରିଦେଇଥାଏ, ବର୍ଷାର ତାଣ୍ଡବ ସୃଷ୍ଟି ହୋଇଥାଏ, ଠିକ ଅଛି। କ୍ଷୁଦ୍ର ଗଳ୍ପର ସଂଜ୍ଞା ପ୍ରଦାନ କରିବାକୁ ଯାଇ ଏଡଗର୍ ଏଲନ୍ ଫଏ କ'ଣ କହିଛନ୍ତି ପଚାରିଛି। କ୍ଷୁଦ୍ର ଗଳ୍ପର ସଂଜ୍ଞା ଦେଇ ଏଡଗର୍ ଏଲନ୍ ଫଏ କହିଛନ୍ତି, ଗଳ୍ପ ହେଉଛି ଏକ ବର୍ଣ୍ଣାତ୍ମକ ଗଦ୍ୟ କାହାଣୀ ଯାହାକୁ ଅଧ ଘଣ୍ଟାରୁ ଆରମ୍ଭ କରି ଘଣ୍ଟାଏ କିମ୍ବା 2 ଘଣ୍ଟା ଭିତରେ ପଢ଼ି ହେବ ବୋଲି କହିଛନ୍ତି, ଠିକ ଅଛି। ଆଉ ଗଳ୍ପ ଗୋଟିଏ ପୃଷ୍ଠାର 15-20 ପୃଷ୍ଠା ପର୍ଯ୍ୟନ୍ତ ହୋଇପାରେ କହିଛନ୍ତି। ତାପରେ ଅନ୍ଧରାତିର ସୂର୍ଯ୍ୟ ଗଳ୍ପର ଗାଳ୍ପିକ କିଏ ତାଙ୍କର ଚିତ୍ତ ଆଉ 2ଟି ଗଳ୍ପ ସଂକଳନର ନାମ ପଚାରିଛି। ଅନ୍ଧରାତିର ସୂର୍ଯ୍ୟ ଏଇ ଗଳ୍ପର ଗାଳ୍ପିକ ହେଉଛନ୍ତି ମହାପାତ୍ର ନୀଳମଣି ସାହୁ କରିବ, ଆଉ ତାଙ୍କ ରଚିତ ଆଉ 2ଟି ଗଳ୍ପ ଗ୍ରନ୍ଥର ନାମ ଆମେ ଦେଖିବା ବର୍ତ୍ତମାନ, ଠିକ ଅଛି। କାହାର? ମହାପାତ୍ର ନୀଳମଣି ସାହୁ। ଆଉ 2ଟି କ'ଣ ରଚନା କରିଛନ୍ତି? ମିଛ ବାଘ ଗଳ୍ପ ରଚନା କରିଛନ୍ତି, ଆକାଶ ପାତାଲ ଗଳ୍ପ ରଚନା କରିଛନ୍ତି। ଯଦି ଆମେ ଦେଖିବା
ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ବିଭାଗକୁ ଯଦି ଆମେ ଦେଖିବା, ସେ କ'ଣ କ'ଣ ରଚନା କହିଛନ୍ତି? ମିଛ ବାଘ, ପ୍ରେମ ଓ ତ୍ରିଭୁଲ, ଶୁଣନ୍ତୁ ସର୍ବ ଅମୃତସ୍ୟ ପୁତ୍ର, ଗଞ୍ଜେଇ ଓ ଗୋବେଷଣା, ତାପରେ ଆକାଶ ପାତାଳ, ସୁମିତ୍ରାର ହସ, କପୋତ ପକ୍ଷୀ ଗୁରୁ ମୋର, ଏମିତି ରଚନା କହିଛନ୍ତି। ଭଙ୍ଗା ଖେଳନା କେଉଁ ଧରଣର ଗଳ୍ପ ପଚାରିଛି, ଆଉ ଏହି ଗଳ୍ପର ବିଷୟବସ୍ତୁ ବିଶେଷତ୍ଵ କ'ଣ ପଚାରିଛି, ବିଷୟବସ୍ତୁ କ'ଣ ପଚାରିଛି? ଭଙ୍ଗା ଖେଳନା ଏଇଟା କେଉଁ ଧରଣର ଗଳ୍ପ ଅଟେ? ଭଙ୍ଗା ଖେଳନା ହେଉଛି ଗୋଟିଏ ଶିଶୁ ମନସ୍ତାତ୍ତ୍ୱିକ ଗଳ୍ପ ଅଟେ, ଶିଶୁ ମନସ୍ତାତ୍ତ୍ୱିକ ଗଳ୍ପ ଅଟେ। ଆଉ ଏହାର ବିଷୟବସ୍ତୁ ଯଦି ଆମେ ଦେଖିବା, ଭଙ୍ଗା ଖେଳନା ଏଇ ଗଳ୍ପର ବିଷୟବସ୍ତୁ ଯଦି ଆମେ ଦେଖିବା, ଲେଖି ରଖ, 10 ବର୍ଷର ଝିଅ ଗୀତା ସେ ସ୍କୁଲରେ ପଢ଼େ, ସେହି ଛୋଟ ଝିଅର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ହେଉଛି ଗଳ୍ପର ବିଷୟବସ୍ତୁ। ପ୍ରବନ୍ଧର ପ୍ରବନ୍ଧ ଶବ୍ଦର ବ୍ୟୁତ୍ପତ୍ତି ସୂଚିତ କର ପଚାରିଛି, ପ୍ରବନ୍ଧ ଶବ୍ଦର ବ୍ୟୁତ୍ପତ୍ତି ସୂଚିତ କର, କ'ଣ ହେବ? ପ୍ରବନ୍ଧ ଶବ୍ଦଟି ପ୍ର ଉପସର୍ଗ ବନ୍ଦ ଧାତୁ ଅପ୍ରତ୍ୟଯୋଗୀ ନିଷ୍ପନ୍ନ ହୋଇଅଛି। ମହାସ୍ରୋତ ପ୍ରବନ୍ଧର ପ୍ରାବନ୍ଧିକ କିଏ? ମହାସ୍ରୋତ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର, ଠିକ୍ ଅଛି। ତାପରେ ଚରିତୋପନ୍ୟାସ କାହାକୁ କୁହାଯାଏ? ଚରିତ ଉପନ୍ୟାସ କୌଣସି ଏକ ବିଶିଷ୍ଟ ବ୍ୟକ୍ତିଙ୍କ ଜୀବନ ଚରିତକୁ ଆଧାର କରି ରଚିତ ଉପନ୍ୟାସକୁ ଜୀବନୀମୂଳକ ଉପନ୍ୟାସ ବା ଚରିତ ଉପନ୍ୟାସ କୁହାଯାଏ। ଯେକୌଣସି ବ୍ୟକ୍ତିଙ୍କ ଜୀବନ ଚରିତକୁ ଆଧାର କରି ଯଦି ରଚନା କରାଯିବ ଉପନ୍ୟାସ, ତାକୁ ଆମେ ଚରିତକୁ ନ୍ୟାସ କହିବା। ବରଜୁ କି ଚାକିରି କରୁଥିଲା, ଆଉ ବାପାଙ୍କ କଥାରେ ସେ ଚାକିରି ଛାଡ଼ିଲା କାହିଁକି? ବରଜୁ ଅମିନ ଚାକିରି କରୁଥିଲେ, ଠିକ୍ ଅଛି, ଆଉ ବାପାଙ୍କ କଥାକୁ ବେଦର ଗାର ଭଳି ମାନିଥାଏ, ତେଣୁ ସେ ଚାକିରି ଛାଡ଼ିଛି। ଆଉ ବାପାଙ୍କ କଥାରେ ଚାକିରି ଛାଡ଼ି ସେ ମାଟି ସହିତ ମାଟି ହୋଇ ପରିଶ୍ରମ କରିଛି। ଆଉ ଏଥିରେ ଦେଖିପାରୁଛ କ ନମ୍ବରରେ ମାଟିର ମଣିଷ ଉପନ୍ୟାସ ଅବଲମ୍ବନରେ ଯେଉଁ ପଚାରିଛି, ଏଇଟା ବ୍ଲକ 4ରେ ରହିଛି, ବ୍ଲକ 4 ପେଜ୍ ନମ୍ବର 43ରୁ ଚେକ୍ କରିବ। ତାପରେ ଖ ନମ୍ବର ଦେଇଛି ରିକ୍ତ ଅଭିମାନ ଅନାବଶ୍ୟକ, ଏ ଯେଉଁ ରହିଛି ଏହାର ଉତ୍ତର ମିଳିଯିବ ବ୍ଲକ 3ର ପେଜ୍ ନମ୍ବର 39ରେ ଚେକ୍ କରିବ। ତାପରେ ଗ ନମ୍ବର ଯଦି ଆମେ ଦେଖିବା, ଡିମିରି ଫୁଲ ଗଳ୍ପ ସମ୍ପର୍କରେ ରହିଛି, ଗ ନମ୍ବରର ଉତ୍ତର ମିଳିଯିବ ବ୍ଲକ୍ 2ର ପେଜ୍ ନମ୍ବର 9ରେ ଚେକ୍ କରିବ, ଠିକ୍ ଅଛି, ପେଜ୍ ନମ୍ବର 9। ତାପରେ ଘ ନମ୍ବର ଜଗନ୍ନାଥ ଜନନ କବିତା ଅବଲମ୍ବନରେ, ଏଇଟା ବ୍ଲକ୍ 1ର ପେଜ୍ ନମ୍ବର 42କୁ ଚେକ୍ କରିବ, ଠିକ୍ ଅଛି।